नमस्कार दर्शक बंधु। आज आलोचनार शीर्षक ହେଉଛି उत्तम बर ଓ କନ୍ୟାର ଲକ୍ଷଣ। ଦର୍ଶକ ବନ୍ଧୁ, ସୃଜନର ମୂଳପିଣ୍ଡ ହେଉଛି ଶୃଙ୍ଗାର। ଏହି ଶୃଙ୍ଗାର ରସ କାମନା ବାସନା ସହ ଜଡ଼ିତ। ଏହି ବାସନାରୁ ହିଁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ପରମ ପୁରୁଷଙ୍କୁ ଆନନ୍ଦ ନ ମିଳିବା ଫଳରେ ସେ ଦ୍ୱିବିଧରେ ବିଭକ୍ତ ହେବାକୁ ଚାହିଁଲେ। ସେ ନିଜ ବ୍ୟତୀତ ଅନ୍ୟ ଏକକୁ ଇଚ୍ଛା କଲେ। ନିଜର ପବିତ୍ର ଗୁଣରେ, ପବିତ୍ର ସଂକଳ୍ପରେ ପ୍ରକୃତି ଓ ପୁରୁଷ ଭାବେ ଆଲଙ୍କିତ ଅବସ୍ଥାରେ ରହି ଲୀଳାରସ ଆସ୍ୱାଦନ କଲେ। ଏଥିରୁ ସୃଷ୍ଟି ହେଲା କାମନା। କାମନାର ଅର୍ଥ ହେଉଛି ଆଦିମ ସୃଜନ ଓ ବାସନା। ଯେଉଁ ବାସନାର ସୃଷ୍ଟି ହୁଏ ବୀଜ, ପୁଣି ବୀଜରୁ ଅଙ୍କୁର ଏବଂ ଅଙ୍କୁରରୁ ବୃକ୍ଷ, ପୁଣି ବୃକ୍ଷରୁ ଫୁଲ ଓ ଫଳ। ସେଥିପାଇଁ ଶ୍ରୀମଦ୍ ଭାଗବତ ଗୀତାରେ ଲେଖାଯାଇଛି, ଧ୍ୟାୟତେ ବିଷୟାନ୍ ପୁଂସ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମ କାମାତ୍ କ୍ରୋଧାଭିଜାୟତେ। ପୁରୁଷ ଓ ନାରୀର ସୃଷ୍ଟି ପରେ ସେମାନଙ୍କ ମିଳନକୁ ଏକ ପବିତ୍ର ଉତ୍ସବରେ ପରିଣତ କରିବାକୁ ସାମାଜିକ ସ୍ୱୀକୃତି ଦିଆଗଲା। ବିବାହ ପରେ ଉଭୟ ବର ଓ କନ୍ୟାଙ୍କ ମଧ୍ୟରେ ଗୋଟିଏ ଜନ୍ମ ପାଇଁ ଗଢ଼ି ଉଠେ ଦୈହିକ, ମାନସିକ, ନୈତିକ ସମ୍ପର୍କ। ସଂସାରର ସୁଖ ଦୁଃଖରେ ପରସ୍ପର ସମଭାଗୀ ହେବାକୁ ଶପଥ ନିଅନ୍ତି ଈଶ୍ୱରଙ୍କ ନିକଟରେ। ବେଦରେ ଉଲ୍ଲେଖ ଅଛି, ଯଦିଦଂ ହୃଦୟଂ ତବ ତଦିଦଂ ହୃଦୟଂ ମମ। ଆପଣମାନେ ଶୁଣିଥିବେ, ବିବାହ ବେଦୀରେ କୁହାଯାଏ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ନଳସ୍ୟ ଦମୟନ୍ତୀ, ବଶିଷ୍ଠସ୍ୟ ଅରୁନ୍ଧତୀ, ରାମସ୍ୟ ସୀତା ଓ ରାବଣସ୍ୟ ମନ୍ଦୋଦରୀ। ନୂତନ କରି ସଂସାରକୁ ଆସୁଥିବା ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଶୁଦ୍ଧ ବୈବାହିକ ଜୀବନର ଆଚରଣ ପାଇଁ ଏଭଳି ବଚନମାନ ଉଚ୍ଚାରଣ କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଯେତେ ଯାହା ହେଲେ ବି ବିବାହ ପୂର୍ବରୁ ବରର ରୂପ, ଗୁଣ, ଚାଲି ଚଳନ, କଥାବାର୍ତ୍ତା, ବୁଦ୍ଧି ବିବେକ, ରୋଜଗାର ସହ କ୍ଷମତା, ବିନୟ ଭାବ ଓ ସ୍ଥିରତା ସହ ପାରିବାରିକ ଭିତ୍ତିଭୂମି ମଧ୍ୟ ତନ୍ନ ତନ୍ନ କରି ପରୀକ୍ଷା କରିବା ଆବଶ୍ୟକ। ଏଥିସହ କୁଳ, ଶୀଳ, ଅଭିଭାବକ, ବୁଦ୍ଧି, ଚରିତ୍ର, ଆରୋଗ୍ୟ ଓ ଯଶ ମଧ୍ୟ ବିଚାର କରିବା ଅତି ଜରୁରୀ। ସେଥିପାଇଁ କୁହାଯାଇଛି, ବପୁର୍ବିଦ୍ୟା ବୟୋରୂପଂ ଧନଂ ଚ ବଳମେବ ଚଃ ବିନୟ ସ୍ଥିରତାଶ୍ଚୈବ ବରଷ୍ଟାଷ୍ଟ ଗୁଣସ୍ତୁତଃ। ତା ଛଡ଼ା ଅତି ଧନୀ, ଅତି ଗରିବ ବରପାତ୍ରକୁ କନ୍ୟାଦାନ କରାଯିବା ଅନୁଚିତ। ମୁଖମଣ୍ଡଳ ସୁନ୍ଦର ହୋଇ ଲଲାଟରେ ଅର୍ଦ୍ଧଚନ୍ଦ୍ର, ତ୍ରିଶୂଳ ରେଖା, ସ୍ୱଚ୍ଛ ଚକ୍ଷୁ, ସୁଗଠିତ କର୍ଣ୍ଣ, ନାସିକା ହୋଇଥିଲେ ପୁରୁଷ ସୁଲକ୍ଷଣ ବୋଲି ଜାଣିବେ। ଏବେ ଆସନ୍ତୁ ଜାଣିବା ସୁଲକ୍ଷଣା କନ୍ୟାଙ୍କ ବିଷୟରେ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଶ୍ୟାମା ସୁକେଶୀ ତନୁ ମଧ୍ୟ ଯୁକ୍ତା ଗଭୀର ନାଭି ସମଦନ୍ତ ପକ୍ତି ଶୁଭ୍ରାଙ୍ଗ ବେଣୀ ସୁଗତି ସୁଶୀଳା କୁଳେନ ହୀନାପି ବିବାହନୀୟ। ଅର୍ଥାତ୍ ଯେଉଁ କନ୍ୟା ଶ୍ୟାମବର୍ଣ୍ଣ, ଦେହ ସୁଢଳ, ଅତି ମୋଟା ନୁହେଁ କି ପତଳା ନୁହେଁ, ନାଭି ଗଭୀର, ସୁନ୍ଦର ଓ ସମାନ ଦାନ୍ତ, ମସ୍ତକରେ କେଶ ସୁନ୍ଦର, ଉତ୍ତମ ଚାଲି, ଶାନ୍ତ ଗୁଣ, ସୁଶୀଳ ସ୍ୱଭାବ, ପାଦ ଓ ହାତର ନଖଗୁଡ଼ିକ ଚିକ୍କଣ, ଉନ୍ନତାମ୍ର ରକ୍ତବର୍ଣ୍ଣ, ପାଦତଳ ପଦ୍ମଫୁଲ ଭଳି କ୍ରାନ୍ତିଯୁକ୍ତ, ପାଦ ଦୁଇଟି ସମାନ ଓ ସୁନ୍ଦର, ପାଦର ଗଣ୍ଠିଗୁଡ଼ିକ ମାଂସାଳ, ଅଣ୍ଟା ବଡ଼ ଓ ମାଂସାଳ, ଏହିସବୁ ସ୍ୱଭାବର କନ୍ୟା ଅତି ହୀନ କୁଳରେ ବା ଦରିଦ୍ର ଘରେ ଜନ୍ମ ନେଇଥିଲେ ମଧ୍ୟ ତାହାକୁ ବିବାହ କରିବା ଉଚିତ। ଏବେ ଆସନ୍ତୁ ଜାଣିବା କେଉଁ ଲକ୍ଷଣଯୁକ୍ତ କନ୍ୟାଙ୍କୁ ବିବାହ କରିବା ଉଚିତ ନୁହେଁ। ନଷ୍ଟା କୁଦନ୍ତୀ ପିଙ୍ଗଳାକ୍ଷୀ ରୋମାଞ୍ଚ ଦେହି ତାମ୍ରକେଶୀ କପାଳ ଉଚ୍ଚା ଯଦି ଜାନୁଲଗ୍ନା ସ୍ତାଖ୍ୟଂ ବିବାହ ନଚ ରାଜକନ୍ୟା। ଅର୍ଥାତ୍ ଯେଉଁ କନ୍ୟା ନଷ୍ଟ ଚରିତ୍ର, ଯାହାର ଦାନ୍ତ ଅସୁନ୍ଦର, ଦୁଇ ଚକ୍ଷୁ ପିଙ୍ଗଳବର୍ଣ୍ଣ, ସର୍ବାଙ୍ଗ ରୋମରେ ପୂର୍ଣ୍ଣ, ମସ୍ତକରେ କେଶ ତମ୍ବା ରଙ୍ଗ, କପାଳ ଉଚ୍ଚ, ଜଙ୍ଘ ଦୁଇଟି ବୃହତ୍ ହୋଇଥାଏ, ତଥା ଯେଉଁ ସ୍ତ୍ରୀର ପାଦର କନିଷ୍ଠ ଆଙ୍ଗୁଠି ଭୂମି ସ୍ପର୍ଶ କରେ ନାହିଁ, ଅଥବା ଯେଉଁ ସ୍ତ୍ରୀର ପାଦର ବୁଢ଼ା ଆଙ୍ଗୁଠି ଠାରୁ ପର ଆଙ୍ଗୁଠି ଯଦି ଅତି ଲମ୍ବା ଥାଏ, ନେତ୍ର ଟେରି ଓ ବର୍ଣ୍ଣଯୁକ୍ତ ଏବଂ ଚଞ୍ଚଳମତି, ତଥା ଦାନ୍ତ ସ୍ଥୂଳ, କରାଳ ବା ଅସୁନ୍ଦର ଓ ଅସମାନ, ସେ ସ୍ତ୍ରୀ ପାପଯୁକ୍ତା, କୁଳଟା, ଦୁଶ୍ଶୀଳା, କ୍ଲେଶଭୋଗୀ ହୁଏ। ସେହିପରି ସ୍ତ୍ରୀ ଯଦି ରାଜକୁଳରେ ବା ଉଚ୍ଚ ବଂଶରେ ଜନ୍ମ ହୋଇଥିଲେ ସୁଦ୍ଧା ବିବାହ ନ କରିବାକୁ ଶାସ୍ତ୍ରରେ ମନା କରାଯାଇଛି। ଦର୍ଶକ ବନ୍ଧୁ, ଏଠାରେ ଉଲ୍ଲେଖ ଥିବା ବିଷୟଗୁଡ଼ିକ ସାଧାରଣ ଭାବେ ପରୀକ୍ଷା କରାଯାଇ ପାରୁଥିବା ବା ଆମେ ଜାଣିପାରୁଥିବା ବିଷୟ ବର୍ଣ୍ଣନା କରାଯାଇଛି।
ଆପଣମାନେ ଏହି ବିଷୟକୁ ନିଶ୍ଚିତ ଭାବରେ ବିବାହ ପୂର୍ବରୁ ବରକନ୍ୟା ଚୟନ ପାଇଁ ବ୍ୟବହାର କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏହି ବିଷୟ ଛଡ଼ା ଉଭୟ ବର ଓ କନ୍ୟାଙ୍କ ଜାତକରେ ଆହୁରି ଅନେକ ବିଷୟ ଅଛି। ସେଗୁଡ଼ିକ ମଧ୍ୟ ବରକନ୍ୟା ଚୟନ ପୂର୍ବରୁ ନିଶ୍ଚିତ ଭାବରେ ଜଣେ ବିଜ୍ଞ ଜ୍ୟୋତିଷଙ୍କ ନିକଟକୁ ଯାଇ ପରୀକ୍ଷା କଲା ପରେ ହିଁ ବିବାହ ପାଇଁ ସମ୍ମତି ଦିଅନ୍ତୁ। କାରଣ ଆପଣମାନେ ଆଜିକାଲି ସମାଜର ପ୍ରତ୍ୟେକ ଦିନ ଖବରକାଗଜ ଓ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଯେପରି ଅନେକ ପରିବାର ତଥା ଜୀବନ ନଷ୍ଟ ହେଉଥିବା ଖବର ଶୁଣୁଥିବେ, ତାହା କେବଳ ଆପଣମାନଙ୍କ ବିଜ୍ଞତା ଦ୍ୱାରା ହିଁ ନିରାକରଣ ହୋଇପାରିବ। ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ବିଷୟଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥିଲେ ବା ଜ୍ଞାନବର୍ଦ୍ଧକ ହେଉଥିଲେ ଆପଣ ବନ୍ଧୁ ବାନ୍ଧବ ପରିବାର ମଧ୍ୟରେ ନିଶ୍ଚିନ୍ତ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଏ ବିଷୟରେ ଜଣାଇବାକୁ ଭୁଲିବେ ନାହିଁ। ଆଉ ଗୋଟିଏ କଥା, ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେବାରେ ସାହାଯ୍ୟ କରିବ। ତେଣୁ ଲାଇକ୍ଟିଏ ନିଶ୍ଚୟ କରିବେ। ରହୁଛି। ଜୟ ଜଗନ୍ନାଥ।